ହ୍ୟାଲୋ ଫ୍ରେଣ୍ଡ ଜୁହାର, ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ମୋର ବ୍ଲଗ୍ରେ ଦେଖିବେ ପଖାଲ ଦିବସ ଉପଲକ୍ଷେ ସ୍ପେସିଆଲ ପଖାଲର ଲାଗିର ସବୁ ଆଇଟମ୍ ବନା ହେଇଛେ। ଯେନ୍ ଯେନ୍ ରେସିପି ମୁଇଁ ଦେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ ଦେଖୁନ୍। ପଖାଲ ଦିବସର ଯେନ୍ଟାକି ଆମର March 20 ପଡ଼ୁଛେ, ଆଉ ଏଇଟା ପଖାଲ ଦିବସ ଦିନ ଏକା ସ୍ପେସିଆଲ ପୁରା ବନା ହେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ମୁଇଁ। ଇହାଦେ ଆଲୁ ଆର୍ ପାତଲଘଣ୍ଟାକେ ପୁଡ଼େଇ ଦେମା, ନିହାତି ପାତଲଘଣ୍ଟାକେ ଭିତରେ ଦେଇଦେମା, ରଗ ରଗା ହେଇଛେ ବୋଲେ ପୁଡ଼ୁଥିବା ସେଟା ଉପରେ ଉପରେ, ଆଉ ଆଲୁକେ ଟିକେ ଖାର୍କେ ଟିକେ କାଢ଼ି ଦେଇକରି ଦେଇଦେମା ତାର ଉପରେ, ଆଉ ଖାର୍ ଟିକେ କାଢ଼ିଦେମା, ଆଉ ଯେ ପାତଲଘଣ୍ଟାଟା ଉପରେ ଉପରେ ନିଆଁ ଅଛେ ପୁଡ଼ିଯିବା। ଏଟା ସୋରିଷ ବାଟିଦେମା, ଆଉ ଯେ ପିଠଉ ବି ବାଟିଦେମା, ଇହାଦେ ମୁନଗାକେ ଭାଜି ଦମା, ସିଝେଇ ଦେଇଥିଲି, ଇହାଦେ ଖଡ଼ା ଶାଗ ରାନ୍ଧମା, ମୁସୁରି ପଡ଼ିଯିବା, ଆମର ପାନ ଗରମ ହେଇଗଲାନ, ଫୁଟିଲାନ, ଚାଉଳ ଲଗେଇଦେମା, ଆମର ଦେଶୀ ଚାଉଳର ପଖାଲ କର୍ମା, ଧୁଇ ଦେଇଛେ ଏଇଠି। ବଡ଼ି ଭାଜି ଦେମା, ଆଉ ଯେ ବଡ଼ି ଚୁରା ବନାମା, ଆମ ଚଟନି ପାଟମା,
କଦଲି ଭଜା ଲାଗି କଦଲିକେ ସିଝେଇ ଦେମା। ପୁଟଲ ଭାଜି ଦମା। କଦଲି ଭଜା କରିଦେମା। କଦଲି ଭଜା ହେଲା ପରେ କୋବି ପତର କୋବି ଭଜା କରିଦେମା। ମାଛ ଭାଜିମା। ବଡ଼ି ଛାନି ଦେଲେ ଇହାଦେ ପାପଡ଼ ଛାନମି। ଇହାଦେ ସାଲାଡ଼ ବନେଇ ଦମା। ପାତଲ ଘଣ୍ଟା ଚଟକା କର୍ମା ଆଲୁ ପୁଡ଼ା ସାଙ୍ଗେ। ସବୁକି ଚିଟକି ଦମା।
ଆମର ରନ୍ଧା ସବୁ ରେଡ଼ି ହେଇଗଲାନ। ତାପରେ ବାଢ଼ମା ପଖାଲ ଥାଲି, ଯେନ୍ଟାକି ସ୍ପେସିଆଲ ପୁରା ପଖାଲ ଥାଲି ବନା ହେଇଛେ, ଆଉ ଏଇଟା ରେସିପି ଦେଇଛେ ମୁଇଁ। ବୋଲେ ଦେଖୁନ୍, ଏଇଟା ଗୋଟା ମୁସରି ରନ୍ଧା ହେଇଛେ। ତାପରେ ଶାଗ ଦେଇଛେ, ଯେନ୍ଟାକି ଖଡ଼ା ଶାଗ ବଡ଼ି ଉଇଲ ଦେଇକରି, ମୁନଗା ଆଲୁ ବେସର ଦେଇକରି ଭଜା ହେଇଛେ, ଆଉ ସାଲାଡ଼ କରିଦେଇଛେ, ମାଛ ଭଜା, ଆଉ ଛୋଟ ଛୋଟ ଝୁରି ଯେନ୍ଟାକି ପୁଟିଆ ଆଉ ଯେ ସେ ମହରେଲ କହେସନ୍ ସେ ଝୁରି ଭଜା ହେଇଛେ। ତାପରେ ଏଇଟା ଆଲୁ ଆଉ ପାତଲଘଣ୍ଟା ପୁଡ଼ା ଚିଟକା, ବଡ଼ି ଚୁରା, କଦଳୀ ପୁଟଲ ଭଜା, କୋବି ଭଜା, ପତ୍ରକୋବି ଭଜା, ଆମ ଚଟଣି, ଆଉ ଆଚାର, ପାପଡ଼, ଆଉ ଲିଆବଡ଼ି ଭଜା। ଦେଖୁନ୍, ଆମର ଆମର ଖୁରିରେ ବାଢ଼ମା, ଯେନ୍ଟାକି ଆମର ପଖାଲ ଦହି ପଖାଲ, ଗରମ ଗରମ ଦହି ପଖାଲ, ଯେନ୍ ଆମର ସ୍ପେସିଆଲ ଦହି ତାମାନେ ପଖାଲ ଥାଲି ରେଡ଼ି ହେଇଗଲାନ। ଦେଖୁନ୍, ସ୍ପେସିଆଲ ଦହି ପଖାଲ ଥାଲି ଯେନ୍ଟା ଆମର ପୁରା ରେଡ଼ି ହେଇଗଲାନ। ଆଜି ପଖାଲ ଦିବସ ଦିନ ପୁରା ଏଇଟା ତାମାନେ ଯେନ୍ ଦିନଟା ସେଦିନ ବନା ହେଇଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ କରିବେ। ଆସନ୍ ଖାଇମା, ପୁରା ରେଡ଼ି ହେଇଗଲାନ।